ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ପରମ୍ପରା ଅନେକ ନିଆରା। ଏହି ଯାତ୍ରା ସମୟରେ ଅନେକ ନିଆରା ପରମ୍ପରା ଦେଖିବା ଚିତ୍ର ଦେଖିବାକୁ ମିଳିଥାଏ ମାଆଙ୍କର ଯାତ୍ରା। ଯେଉଁଭଳି ଆଜି ମାଆଙ୍କ ଯାତ୍ରାର ପଞ୍ଚମ ଦିନ ରହିଥିବା ବେଳେ ଦେଖିପାରୁଥିବେ, ଯେମିତି ଆମେ ପୂର୍ବରୁ ସୂଚନା ମଧ୍ୟ ଆପଣଙ୍କୁ ଦେଇଥିଲୁ ଯେ ଆଜି ମାଆଙ୍କର ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଧର୍ମଝଣ୍ଡା ସ୍ଥାପିତ ହେବ ଏବଂ ଏହି ଧର୍ମଝଣ୍ଡାକୁ ପ୍ରତିବର୍ଷ ଯଦି କହିବା ମାଆଙ୍କ ଯାତ୍ରା ସମୟରେ ପ୍ରତି ଯାତ୍ରା ସମୟରେ ମାଆଙ୍କର ଯେଉଁଭଳି ଭାବେ ଯେଉଁ ରହିଛି କମଳାବାରୀ ସାହିରୁ ଏଇ ଧର୍ମଝଣ୍ଡା ଯାଉଥିବା ବେଳେ ଆମ ସହ ରହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ କ'ଣ କହିବେ, ଯେହେତୁ ଆଜି ମାଆଙ୍କ ଯାତ୍ରାର ପଞ୍ଚମ ଦିନ, ପଞ୍ଚମ ଦିନରେ ଯେଉଁ ଧର୍ମଝଣ୍ଡା ରହିଛି ତାହା ସ୍ଥାପିତ ହୋଇଥାଏ। କିପରି କେତେ ବର୍ଷ ହେଲା ଆପଣଙ୍କର ଏଇ ସାହି କମିଟି ପକ୍ଷରୁ ମାଆଙ୍କ ଝଣ୍ଡା ଦେଇ ଆଜି ଏଇଟା ପୂର୍ବରୁ ଆମର ମାଆଙ୍କର ପରମ୍ପରା ଚାଲିଛି କମଳାର ସାହିରୁ ଧର୍ମଝଣ୍ଡା ଯିବ। ଧର୍ମଝଣ୍ଡା ଗଲା ପରେ ଯେତିକି ବେଶ ସବୁ ପକେଇବେ ଲୋକଙ୍କର ମାନସିକ ଅଛି ସେ ମାନସିକର ବେଶ ଯାକ ପକେଇବେ, ଏଇଟା ହେଉଛି ପରମ୍ପରା। 500 ବର୍ଷ ତଳରୁ କମଳାର ସାହିରୁ ଧର୍ମଝଣ୍ଡା ଯାଉଛି। ଆଜିର ମୋର ବହୁତ ଖୁସି, ଏଥର ମୁଁ 8 ନମ୍ବର ୱାର୍ଡ଼ର କର୍ପୋରେଟ୍ ହେବାରୁ ମୋତେ ଏ ସୁଯୋଗ ମିଳିଛି। ମାଆ ବୁଢ଼ୀ ଠାକୁରାଣୀଙ୍କୁ ସମସ୍ତେ ବ୍ରହ୍ମପୁର ବାସିନ୍ଦାକୁ ଦୀର୍ଘାୟୁ ରହିବା ପାଇଁ ମୁଁ ପ୍ରାର୍ଥନା କରୁଛି। ସାର୍ କ'ଣ କହିବେ, ଯେଉଁଭଳି ଭାବେ ମାଆଙ୍କର ଅସ୍ଥାୟୀ ମଣ୍ଡପ ପାଖରେ କେଉଁ ସମୟରେ ସ୍ଥାପିତ ହେବ ଏଇ ଧର୍ମଝଣ୍ଡା ଏବଂ କେତେ ଆର ଲମ୍ବା କେତେ ରହିଥାଏ, ସେମିତି କିଛି ସ୍ପେସିଫିକ୍ ରହିଛି କି ସାର? ଯେହେତୁ ବହୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଦେଖିବା ପାଇଁ ଏହାକୁ ସ୍ଥାପନ କରାଯାଇଥାଏ। ଏଇଟା ବହୁତ ବର୍ଷର ପରମ୍ପରା, 500 ବର୍ଷର ପରମ୍ପରାରେ ଏ ଧର୍ମଝଣ୍ଡା ଯିବାର ନିୟମ ଅଛି। ଏ କମଳାବାରୀ ସାହିରୁ ଏଇଟା ବାହାରିଥାଏ, ଏଇଟା ଯାଇକିରି ଏଇଟା ଯେ ଧର୍ମ ରକ୍ଷା କରେ ମାଆଙ୍କର ପୀଠ ଆଗରେ ଯାଇକିରି ଅସ୍ଥାୟୀ ପୀଠ ଆଗରେ ଏଇଟା ସ୍ଥାପନା କରାଯାଏ। ସେଇଠୁ ସେମାନେ ମାନସିକ ଧାରୀମାନେ ଏ ଧର୍ମଝଣ୍ଡା ଗଲେ ହିଁ ସେମାନଙ୍କର ବେଶଭୂଷା ସବୁ ବାହାର କରାଯାଏ। ତେଣୁକରି ଏ ପରମ୍ପରାଟା ବହୁତ ବର୍ଷରୁ ଚାଲି ଆସିଛି, ଆହୁରି ଦୀର୍ଘ ଜିନିଷ ହେଉଛି ବାହାରୁଥିବ ଜିନିଷ, ବହୁ ବର୍ଷର ପରମ୍ପରା। ଯଦି କହିବା ସାର୍, ଆମେ ମଧ୍ୟ ଶୁଣୁଥିଲୁ ମାଆଙ୍କର ଯେତେବେଳେ ଯାତ୍ରା ହୁଏ ଧର୍ମଝଣ୍ଡା କେଉଁ ସାହିରୁ ଯାଇଥାଏ, ପ୍ରଥମେ ସେଠି ଗୋଟେ ସାହାଡ଼ା ଗଛ ଅଛି, ସେଠି ଭକ୍ତମାନେ ଦର୍ଶନ କରନ୍ତି, ତାପରେ ମାଆଙ୍କୁ ଦର୍ଶନ କରନ୍ତି। କିପରି ଦେଖୁଛନ୍ତି ଏଇ ଯେଉଁ ପରମ୍ପରା ମାଆଙ୍କର? ଏଇ ପରମ୍ପରା ଆଗରୁ ହିଁ ରହିଛି, ସେଇ ପରମ୍ପରା ଏଇ ବର୍ଷ ଟିକେ ଅଧିକ ମାତ୍ରାରେ ଲୋକମାନଙ୍କ ଭିତରେ ଉତ୍ସାହିତ ଧରାପଡ଼ୁଛି। ଆଉ ଏ ବର୍ଷ ନିଶ୍ଚିତ ଭାବରେ ମାନେ ଏଇ କରୋନା ଯୋଗୁଁ 2-3 ବର୍ଷ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ଏ ବର୍ଷ ଜନସାଧାରଣ ପୁରା ମାନେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ପୁରା ଉତ୍ସାହ ହେଇ ସମସ୍ତେ ଏକତ୍ରିତ ହୋଇ ବହୁତ ମାନେ ଆମ ସାହି ତରଫରୁ ବହୁତ ସମସ୍ତେ ସହଯୋଗ କରୁଛନ୍ତି। ମାଆ କ'ଣ କହିବେ, ମାଆଙ୍କର ଯେହେତୁ ଯାତ୍ରା ରହିଛି ବର୍ତ୍ତମାନ ଧର୍ମଝଣ୍ଡା ଯାଉଛି, ଆପଣମାନେ ମଧ୍ୟ ରହିଛନ୍ତି, କିପରି ପୂଜା ପୂଜି ପିଲାମାନଙ୍କର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ, ସଂସାରର ସୁଖୀ ପାଇଁ ଏ ଝଣ୍ଡା ଯାଉଛି। ସାହିବାସୀ ସବୁ ସାହିବାସୀ ମିଶିକି ଧର୍ମଝଣ୍ଡା ଏଇଟା ଯାଉଛି, ମାଉସୀ ମାଆ ଏଇ ସାହିଟା ମାଉସୀ ମାଆ ସାହି, ସେଥିପାଇଁ ଝଣ୍ଡା ଯାଉଛି। କ'ଣ କହିବେ ମାଆ, ଯେହେତୁ ଆପଣମାନେ ରହିଛନ୍ତି, କିପରି ଧର୍ମଝଣ୍ଡାକୁ ପୂଜା କରି ସକାଳୁ ମାଆଙ୍କ ପୀଠ ପଠାନ୍ତି, କ'ଣ କ'ଣ କହିବେ ମାଆ, ଯେଉଁଭଳି ଭାବେ ମାଆଙ୍କର ଧର୍ମଝଣ୍ଡାକୁ କରୋନା ଯୁଗରୁ 5 ବର୍ଷ କମି ରହିଗଲା, ଏ ବର୍ଷ ବାହାରିଲା, ସେଇଟା ପାଇଁ ଏଇଟା ବେଶୀ ଭିଡ଼ ଅଛି। ଆଉ ମାତ୍ର ପିଲାମାନଙ୍କର ପରୀକ୍ଷା ସବୁ ସରିଗଲା, ଆହୁରି ଧର୍ମଝଣ୍ଡା ବର୍ଷେ 3 ବର୍ଷ ଧର ଯାତ୍ରାକୁ ମାଆ ଆସିଲେ କାଲି ମାଗିଲେ ସେ ମାଆଙ୍କୁ ଦିଆହେଉଛି ଧର୍ମଝଣ୍ଡା, ସେ ସବୁ ଯାକ ଫୋଟୋର କରିକି ଧରିକି ଯାଉଛନ୍ତି, ସବୁ ଭଲରେ ରହିବ, ସୁଖରେ ରହିବ ବୋଲି ଭାବିଛି। କିପରି ଆପଣ ସକାଳୁ ଏଇ ଯେଉଁ ଧର୍ମଝଣ୍ଡାକୁ ପୂଜା କରି ମାଆଙ୍କ ଅସ୍ଥାୟୀ ମଣ୍ଡପ ନିକଟକୁ ପଠାନ୍ତି, କିପରି ରହିଥାଏ ସାହିର ଚିତ୍ର, ଯେହେତୁ ଆପଣଙ୍କ ସାହିରୁ ଦୀର୍ଘ ମାଆଙ୍କ ଯାତ୍ରା ଆରମ୍ଭ ଠାରୁ ଏଇ ଧର୍ମଝଣ୍ଡା? ସବୁ ଠାକୁରାଣୀ ଯାତ୍ରାରେ ଆମର ଏ ଧର୍ମଝଣ୍ଡା ଏହି ସାହିରୁ ଯାଏ, ତା ପୂର୍ବ ଦିନ ମାଆ ଆସନ୍ତି ମାଗିବାକୁ କି ମୋତେ ଏଇଟା ଦରକାର କହିକି, ତ ଆମେ ଏଇଟା ତା ପରଦିନ ଯେଉଁ ଦିନ ମାଗନି ତା ପରଦିନ ଆମେ ଆରେଞ୍ଜ କରିକି ସବୁ ସାହି ବାସିନ୍ଦା ପୁରା ଏକଜୁଟ ହେଇକି ଆମେ ଏଇଟା ପଠାଉ ଧର୍ମଝଣ୍ଡା। ସକାଳୁ ସକାଳୁ ସବୁ ମାଆମାନେ ଆସି ସ୍ନାନ କରି ଇଏ କରି ସେମାନେ ମାନେ ଧର୍ମଝଣ୍ଡାକୁ ଧୁଆଧୁଇ କରି ଫୁଲ ସିନ୍ଦୁର ଦେଇ ଏଇଟା ଆମେ ଏଇଟା ପୁଣି ଠାକୁରାଣୀ ଯେଉଁ ପାଖରେ ମାଆଙ୍କ ଘରେ ସ୍ଥାପନା କରିଥାନ୍ତି ସେ ପାଖରେ ଏଇଟା ସ୍ଥାପନ ହୁଏ। ଶୁଣୁଥିଲେ ଇଏ ରହିଥିଲା ଚିତ୍ର, ଯେଉଁଭଳି ଭାବେ ମାଆଙ୍କ ଅସ୍ଥାୟୀ ମଣ୍ଡପ ନିକଟର ଚିତ୍ର, ଯେଉଁଠାରେ ଦେଖିପାରୁଥିବେ ବର୍ତ୍ତମାନ
ଧର୍ମ ସ୍ଥାପନ ହେବ ଏବଂ ଏହାକୁ ନେଇ କ'ଣ କହିବେ କିପରି କାଲି ଡକରା ଆସିଥିଲା ମାଆଙ୍କର ଏବଂ ଯେହେତୁ ଆଜି ଧର୍ମଜଣ୍ଡା ଯିବ ଯେହେତୁ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ଚତୁର୍ଥ ଦିନ ମାଆଙ୍କ ଜନ୍ମମଙ୍ଗଳ ପାଇଁ ଏଠିକି ଆସିଥାନ୍ତି ଗତକାଲି ଆସିଥିଲେ ଆଜି ସେହି ପରମ୍ପରା ଅନୁଯାୟୀ ଏ କମଳାର ସାହିରୁ ଧର୍ମଜଣ୍ଡା ଯିବ ଧର୍ମଜଣ୍ଡାର ମୂଳ କାରଣ ହେଲା ଯେମିତି ଆମେ ପୁରୀ ଜଗନ୍ନାଥ ମନ୍ଦିର ଗଲେ ବରୁଣ ଖମ୍ବକୁ ଦର୍ଶନ କରୁଛେ ସେମିତିଆ ଇଏ ମାଆଙ୍କର ମନ୍ଦିର ସାମ୍ନାରେ ଇଏ ସ୍ଥାପିତ ହେବ ଏହାକୁ ଧର୍ମ ରକ୍ଷାକାରୀ କୁହାଯାଏ ଯେହେତୁ ଇଏ ତ ଧର୍ମଜଣ୍ଡାକୁ ଲୋକ ଦର୍ଶନ କରି ମାଆଙ୍କୁ ଦର୍ଶନ କରନ୍ତି ଯେହେତୁ ମାନସିକ ପୂରଣ କରିବା ପାଇଁ ଏ ଧର୍ମ ରକ୍ଷାକର ବୋଲି ମା ଡାକନ୍ତି ଏବଂ ଉତ୍ତରାତ୍ତର ଉନ୍ନତି କାମନା କରନ୍ତି ଦେଖିପାରୁଥିବେ ଯେହେତୁ ଧର୍ମଜଣ୍ଡାକୁ ନେବା ସାର୍ କିପର ଦେଖୁଛନ୍ତି କେବେଠାରୁ ଯେହେତୁ ଆପଣମାନେ ଏହି ଯାତ୍ରା ସହ ଜଡ଼ିତ ଯେତେ ଦିନ ହେଲା ଠାକୁରାଣୀ ଯାତ୍ରା ହେଉଛି ସେଇଟା ବି ହେଇଛି ଏଇ ଝଣ୍ଡାଟା ଆକ୍ଚୁଆଲି ଯେଉଁ ମାନେ ଦେଶ ବେହେରା ତାଙ୍କର ରିଲେସନ୍ ଏଇଠି ଅଛନ୍ତି ତାଙ୍କର ଗୋଟେ ଆଙ୍କକୁ ଦେଇଛନ୍ତି କି ପରମ୍ପରା ତୁମେ ଏ ଝଣ୍ଡାଟା ନେଇକି ଏ ସାଇଡ଼୍ ନେଇକି ରଖ ଦିସ୍ ସିନ୍ସ ଲାଷ୍ଟ 400-500 ଇୟର୍ସ ଇୟର୍ସ ସିନ୍ସ ଆମେ ସବୁ ଏ ପୁରୁଣା ବାସ୍ତବ ଏଇଠି ରହିଛୁ ଆସିକି ଆମକୁ କହୁଛନ୍ତି ଏଇଟାର ଇଣ୍ଡିକେସନ୍ କ'ଣ ବୋଲେ ଯେତେ ଦିନ କ'ଣ ଝଣ୍ଡାଟା ଲାଇଟ୍ ଲାଗିଥିବ ଯାତ୍ରା ଚାଲିଛି ବୋଲି ଅର୍ଥ ବନ୍ଦ ଯାତ୍ରା ସରିଗଲା ପରେ ଉପରେ ଲାଲ ଲାଇଟ୍ଟା ବନ୍ଦ ହେଇଛି ଯେହେତୁ ସାର୍ ଆମେ କହିପାରିବା ଏ ପୂର୍ବ ସମୟରେ ଲୋକମାନେ ଜାଣିବା ପାଇଁ କୌଣସି ଗଣମାଧ୍ୟମ ନଥିଲା ଲୋକଙ୍କ ନିକଟରେ ଖବର ପାଇଁ କିଛି ନଥିଲା ଏଇ ଝଣ୍ଡା ତାର ସଂକେତ ଦେଉଥିଲା ଆକ୍ଚୁଆଲି କରେକ୍ଟ ଦାଟ୍ ଇଜ୍ କରେକ୍ଟ ସେ କ'ଣ ବୋଲେ ଭେରି ଟଲ୍ ମୋର ଦେନ୍ 70 ଫିଟ୍ ହାଇଟ୍ ଅଛି ତା ଉପରକୁ ଲାଇଟ୍ ଲାଗିଥିବ ଲୋକ ଦୂରରୁ ବି ଦେଖିବେ ଝଣ୍ଡାଟା ଲାଗିଛି ଯାତ୍ରା ଚାଲିଛି ଯେଉଁଟା କି କ୍ଲିୟରେଷ୍ଟ ଇଣ୍ଡିକେସନ୍ ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏହା ସଙ୍କେତ ଦେଉଥିଲା ମାଆଙ୍କର ଯାତ୍ରା କେବେଠାରୁ ଆରମ୍ଭ ହେବ ଏବଂ ଏନେଇ ବର୍ତ୍ତମାନ ମଧ୍ୟ ସେହି ପରମ୍ପରା ଜାରି ରହିଛି ଦେଖିପାରୁଥିବେ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ରହିଛନ୍ତି କିଛି ପାରମ୍ପରିକ ଅନୁଯାୟୀ ମାଆଙ୍କ ପାରମ୍ପରିକ ଅନୁଯାୟୀ ସାର୍ କେବେଠାରୁ ଆପଣ ଏହିପରି ଭେଷ ପଡ଼ନ୍ତି ଏବଂ ଏଇ ଯେଉଁ ଧର୍ମଜଣ୍ଡାକୁ ଡାକିବା ପାଇଁ ଆସନ୍ତି ଧର୍ମଜଣ୍ଡା ଦେଖିବା ପାଇଁ ଆମ ଅଜା କାଳଠୁ ଅଛୁ ଆମ ଅଜା ପକାଇଲେ ଚଉତରା ଆମ ବାପା ପକାଇଲେ ଚଉତରା ତେବେ ଏଥିରେ ପ୍ରତିକ୍ରିୟା ଯେଉଁଭଳି ଭାବେ ରହିଛନ୍ତି ଇଏ ରହିଛି କମଳାବାରି ସାହିର ଚିତ୍ର ଯେଉଁଭଳି ଭାବେ ମାଆଙ୍କ ଯାତ୍ରାକୁ ନେଇ ସଙ୍କେତ ରହିଥିଲା ଧର୍ମଜଣ୍ଡା ଏବଂ ମାଆଙ୍କ ନିକଟରେ ଧର୍ମର ରକ୍ଷା କରୁଛି ମଧ୍ୟ ଏହି ଧର୍ମଜଣ୍ଡା ଯାହାକୁ ନେଇ ମାଆଙ୍କର ଯେଉଁଭଳି ଭାବେ ଏହି କମଳାବାରି ସାହିରୁ ପ୍ରତି ଯାତ୍ରା ସମୟରେ ମାଆଙ୍କ ଅସ୍ଥାୟୀ ମଣ୍ଡପ ନିକଟକୁ ଏହି ଧର୍ମଜଣ୍ଡା ଯାଏ ପଞ୍ଚମ ଦିନରେ ଏବଂ ସେଠାରେ ସ୍ଥାପିତ ହୋଇଥାଏ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ ଭାଗ୍ୟ ପ୍ରଭାନ